ହଉ ଡାକ ତାକୁ। ଶଳା କଣ କରିବୁ? ସରପଞ୍ଚର ଲାଟିନ ଧଉଥିଲି ଡାକିଦେଲେ ଓଲା ଲୋକରା କାମ କରିମି। ସରପଞ୍ଚ ଆଜ୍ଞା ନମସ୍କାର। ହଁ ହଁ ନମସ୍କାର। ଲାଟିନ କାମ ସବୁ ସଇଲା? ଆଜ୍ଞା ସଫା କରୁଥିଲି। ଏଇ ଆପଣଙ୍କ ବାଳୁ ଆଜ୍ଞା ଡାକିଦେଲା, କହିଲା ସାର୍ ଡାକୁଛନ୍ତି, ସେଥିପାଇଁ ପଳେଇ ଆସିଲି। ତେବେ ମୁଁ ଛୁଟି ଦଉଛି, ତୁ ନକୁଳଙ୍କ ସହିତ ଯା, ତୀର୍ଥକୁ ବୁଲି ବୁଲା ଖାଇବା ପିଇବା ସବୁ ଦବ ସେ। ଆଜ୍ଞା ଆଜ୍ଞା ପଟିବରା ନକୁଳ ନିଜେ ଆକୁ ତାକୁ ପଟି ମାରିକି ଖାଉଛି, ମତେ କୋଉଠୁ ଆଣିକି ଦବ? ଚୁପ୍। ଅଜା ତୋର ସବୁ କଥା ବୁଝିବ, ତୋତେ ଖାଇବାକୁ ଦବ, ପିଇବାକୁ ଦବ, ସବୁ ଦବ। ସେ ତୋତେ ଡାକିନି ତୋ କଥା ବୁଝିବ। ତୋର କଥା ଯାଉଛୁ? ହଉ ଆଜ୍ଞା ଆପଣ କହୁଛନ୍ତି ଯିବି, ହେଲେ ହେଲେ କଣ ବେ? ମୋର ଯେତେବେଳେ ଯୋଉ ଡାଉଟ ଆସିବ ତାକୁ ପଚାରିମି, ଯଦି ନ କହିବ ତାକୁ ସେଇଠି ଛାଡି ଦେଇକି ପଳେଇ ଆସିବି। ହଉ ଅଜା ତୋର ସବୁ କଥା ବୁଝିବ। କଣ ନା କଣ କହୁଛୁ ଅଜା? କେତେ ଲୋକଙ୍କୁ କେତେ କଣ ବୁଝେଇ ଦେଇଛୁ, ଓଲା ମାଇଟାକୁ ବୁଝେଇ ପାରିବିନି? ହଉ ଅଜା ଏମଏଲ କଲ୍ ଆସିଲାଣି, ମୁଁ ଯାଉଛି, ତୋର ତାକୁ ନେଇକି ଯିବୁ, ତୀର୍ଥ ଭଲରେ କରିକି ଆସିବୁ। ଆଉ ମୁଁ ଯାଉଛି।